ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ବନା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଫେବୃଆରୀ 1 ତାରିଖରେ ଦୁଇ ଦିନ ବାକି ଅଛି ମୁଁ ଗଲୁ ବେଲେ ଟାର୍ଗେଟ୍ ନାହିଁ ଫେର 1 ତାରିଖ ବାଦ ଗଲୁ ଟାର୍ଗେଟ୍ ନାହିଁ ଲାଷ୍ଟ ମୁଣ୍ଡକୁ ମାର୍ଚ୍ଚ ମାସ ବିତିଗଲା ପରେ ମାର୍ଚ୍ଚ ମାସ ଟୋକନ ଲାପ୍ସ ହେବାକୁ 4 ଦିନ ଅଛି ମୁଁ ବୋଲି ଟୋକନଟା ଦିଅ ନା ଟାର୍ଗେଟ୍ ନାହିଁ ଏ ଯେଉଁ ସବୁ କିସାନ ଲୋକେ ସାଥ ମେ ଇଏ ବି କିସାନ ଲୋକେ କିସାନ ଲୋକ ସବ ଚିଲି ଲେକେ ଆତେ ବ୍ୟାପାରୀ ବାହାର ସେ ଆତେ ଓ କର୍ଣ୍ଣାଟକ ଏମପି ୟୁପି ମହାରାଷ୍ଟ୍ର ରାଜସ୍ଥାନ ସବ ୟହାଁ ସେ ମାଲ ଖରିଦନେ କେ ଲିଏ ଆତେ ଫରକ ଆପଣଙ୍କ ଆଖି ସାମ୍ନାରେ ଗୋଟିଏ ପଟେ ଗୁଜରାଟର ମଣ୍ଡି ଯେଉଁଠି ଧାନ ଠାରୁ ଆରମ୍ଭ କରି ଲଙ୍କା ଚିନାବାଦାମ ଆଳୁ ପିଆଜ ଭଳି ପନିପରିବା ନିର୍ଦ୍ଧାରିତ କିମ୍ବା ତାଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି ଚାଷୀ ଆଉ ଏପଟେ ଓଡ଼ିଶାର ମଣ୍ଡି ଯେଉଁଠି ପ୍ରଶାସନ ମିଲର ଏବଂ ମଣ୍ଡି ଅଧିକାରୀଙ୍କ ଟାର୍ଗେଟର ଦୁହାଇ ଫଳରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି ଖୋଲା ଆକାଶ ତଳେ ପଡ଼ି ରହିଛି ଲହୁ ଲୁହ ଦେଇ ଉତ୍ପାଦନ କରିଥିବା ଧାନ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜରାଟରେ 25 ବର୍ଷରୁ ଅଧିକ ସମୟ ହେଲା ବିଜେପି କ୍ଷମତାରେ ରହିଛି ଆଉ ଏ ବିକାଶର ଚିତ୍ର ଓଡ଼ିଶାରେ 23 ବର୍ଷ ହେଲା ଗୋଟିଏ ସରକାର ଜଣେ ମୁଖ୍ୟମନ୍ତ୍ରୀ ଆଉ ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚାଷୀଙ୍କ ଅବସ୍ଥା ଗୁଜରାଟ ପଛରେ ମଡେଲ ଲଗାଇ ଏହାକୁ ଉଦାହରଣ ରୂପେ ବ୍ୟବହାର କରାଯାଉଥିବା ବେଳେ 23 ବର୍ଷରେ ତାଙ୍କ ନିଜ ଜିଲ୍ଲାର ଅବସ୍ଥାକୁ ସୁଧାରି ପାରିଲେନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁଜରାଟ ଏତେ ଆଗରେ ଆଉ ଓଡ଼ିଶା ଏତେ ପଛରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ହଜାର ହଜାର ଚାଷୀ ହତାଶ ହୋଇ ବସିଛନ୍ତି କାରଣ ମାର୍ଚ୍ଚ 31ରୁ ରାଜ୍ୟରେ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଶେଷ ହୋଇଛି ଆଉ ଟାର୍ଗେଟ ଓ ଟୋକନ ଅବଧିର ଦହଗଞ୍ଜ ଭିତରେ ଜିଲ୍ଲାର 10,000ରୁ ଅଧିକ ଚାଷୀ ଧାନ ବିକ୍ରିରୁ ବାଦ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାରେ 1,31,237 ଚାଷୀ ପଞ୍ଜୀକୃତ କରିଥିଲେ 1,20,584 ଜଣ ଚାଷୀ ଧାନ ବିକ୍ରି କରିପାରିଥିବା ବେଳେ ଆଉ 10,653 ଜଣ ଚାଷୀଙ୍କ ଧାନ କିଣାଯାଇନଥିବା ଜଣାପଡ଼ିଛି ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ଆମର ଅସୁବିଧା ଆଜ୍ଞା ମଣ୍ଡି ଆମର ବାପାର 80 ଭଉଣ ଭାଗ ସାରି ଭାଇ ବାପା 80 ଭଉଣ ଜଏଣ୍ଟ ପଟା ଅଛି ଆମେ ମଣ୍ଡି ପାଇଁ ଗଲେ ମଣ୍ଡି ଯେଉଁ ନେଇଛି ସିଏ ବ୍ରାହ୍ମଣ ଦେବୀ ଏସ୍ଏସ୍ ଗ୍ରୁପ୍ର ସିଏ କହୁଛି ସମସ୍ତଙ୍କୁ ଧରି ଆସ ଆମେ ନ ଯିବା ପୂର୍ବରୁ ସେ ପାର୍ଟି ଫିଲ୍ମ ଧରିକିରି ସିଏ ତା ଆଉ ଜଣଙ୍କ ନାଁରେ ମଣ୍ଡି ଆମର କମ୍ପ୍ୟୁଟରରେ ବାହାର କରିଛି ସେସବୁରେ କିଛି ଟେକ୍ନିକାଲ ଆମର ଏରର ଇଏ ସବୁ ଥିବ କିମ୍ବା କୌଣସି ତାଙ୍କର ଇଏ ଥିବ ପ୍ରାୟ ସବୁ ଚାଷୀଙ୍କର ମାନେ ଇଏ ଟଙ୍କା ସବୁ ଆସିଗଲାଣି ଆଉ ସ୍ପେସିଫିକ କେଉଁଠି କ'ଣ ଯଦି ମାନେ ଆସିବ ତାଙ୍କର ଇଏ 77 ଏକର ଜମିରେ ନିର୍ମିତ ହୋଇଛି ଗୁଜରାଟର ଏହି ମଣ୍ଡି ଏହି ଗୋଟିଏ ମଣ୍ଡିରେ ବାର୍ଷିକ 10,000 କୋଟି ଟଙ୍କା ବ୍ୟବସାୟ ହୋଇଥାଏ ପ୍ରତିଦିନ 25,000ରୁ ଅଧିକ ଚାଷୀ ମଣ୍ଡିକୁ ଆସି ଠିକ୍ ମୂଲ୍ୟରେ ତାଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିଥାନ୍ତି ଚାଷୀ ଆଣିଥିବା ସାମଗ୍ରୀଗୁଡ଼ିକ ନିଲାମ ମାଧ୍ୟମରେ ବିକ୍ରି ହୋଇଥାଏ ଯାହାଫଳରେ ଫସଲଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଚାଷୀଙ୍କୁ ଅଧିକ ଅର୍ଥ ମିଳିଥାଏ ମଣ୍ଡିରେ ସିସିଟିଭି କ୍ୟାମେରା ସହ ବର୍ଷା ଖରା ମାଡ଼ରୁ ଚାଷୀଙ୍କ ସାମଗ୍ରୀ ସୁରକ୍ଷିତ ରଖିବା ପାଇଁ ବଡ଼ ବଡ଼ ସେଡ୍ ତିଆରି କରାଯାଇଛି ସମାନ ଶାସନ ଅବଧି ମଧ୍ୟରେ 2ଟି ରାଜ୍ୟର ଚିତ୍ର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ବିକାଶର ନୂଆ ଅଧ୍ୟାୟ ଲେଖୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚାଷୀ 23 ବର୍ଷ ହେଲା ଲୁହ ପିଉଛନ୍ତି ଗଞ୍ଜାମରୁ ଅଶୋକ କ୍ଷୀରୋଦଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍